हरि ओम नमः शिवाय हरि ओम नमः शिवाय हरि ओम नमः शिवाय ସାଙ୍ଗମାନେ ଆଜି ମହାଜାଗର ସେଇ ଜାଗରରେ ଆମେ ମନ୍ଦିର ଆସିଥିଲୁ ପ୍ରଭୁଙ୍କର ଦର୍ଶନ କଲୁ ଆଉ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କଲୁ ସମସ୍ତଙ୍କର ମଙ୍ଗଳ ହେଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଜାଗର ତ ରାତି ସରିଗଲାଣି ସବୁ ସରିଗଲାଣି ଭକ୍ତ ସବୁ ପଳେଇଗଲେଣି ମୁଁ କର୍ମରୁ ଏବେ ଆସିଲି ସେଥିପାଇଁ ଏବେ ଠାକୁରଙ୍କ ମୁଣ୍ଡିଆକୁ ମାରିବାକୁ ଆସିଛି ଠାକୁରଙ୍କୁ କହିଲି ସବୁ କହିଲି ହଁ ଆଉ କ'ଣ କହିବି କୁହ ଜୟ ବାବା ଭୋଳାଶଙ୍କର କି ଜୟ ओम नमः शिवाय ओम नमः शिवाय ओम नमः शिवाय शिवाय ओम नमः शिवाय ओम नमः शिवाय ओम नमः शिवाय ओम नमः शिवाय।